নমস্কাৰ সোণালী লাইফ ষ্টাইল আপোন সমক স্বাগত আজি মই ওড়িশাৰ অথেণ্টিক ৰেচিপি সজনা শাগ তৰকাৰী কিভৰি কৰোঁ সেইটো আজি চেয়াৰ কৰিবি এখন গৰম ভাত সৈতে খাই বহুত ভাল লাগি থাকে চলি আমি জান সজনা শাগ তৰকাৰী ৰেচিপি মই আপোনাৰ নিশ্চয় চেয়াৰ কৰিবি তাৰ পূৰ্বৰ যদি আপোনাৰ মোৰ চেনেল নোহোৱা অঁ তাৰ চেনেল কুসক্ৰাইব কৰি দিয়া ত' চলু ষ্টাৰ্ট কৰিব আজিৰ ৰেচিপি ଏବେ ଚାଲନ୍ତୁ ଦେଖିନେବା ସଜନା ଶାଗ ତରକାରୀ ପାଇଁ ପ୍ରଥମେ ଗ୍ୟାସ୍ ଉପରେ କଢ଼େଇକୁ ଗରମ କରିନେଲି ତା ଉପରେ ଆମେ ଦୁଇ ବଡ଼ ଚାମଚ ଗରମ ତେଲ ଦେଇଦେବା ତେଲ ଗରମ ହେବା ପରେ ଫୁଟଣ ହାଫ୍ ଚାମଚ ଦେଇଦେଲେ ତା'ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇକି ଗୋଟେରୁ ଦୁଇ ମିନିଟ୍ ଯାଏଁ ତାକୁ ବ୍ରାଉନ୍ ହେବା ଯାଏଁ ଭାଜି ନେବା ଭାଜି ହୋଇସାରିବା ପରେ ଏବେ ଟମାଟୋ ଗୋଟିକୁ କାଟିକି ଦେଇଦେବା ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବେ ସେଥିରେ ସୋରିଷ ମସଲାର ପେଷ୍ଟକୁ ଦେଇଦେବା ମୁଁ ପେଷ୍ଟ ପାଇଁ ନେଇଥିଲି ଦୁଇ ବଡ଼ ଚାମଚ ସୋରିଷ ଗୋଟେ ବଡ଼ ଚାମଚ ଜିରା ରସୁଣ ସାତରୁ ଆଠ କୋଲା ପିଆଜ ଗୋଟେ ସ୍ମଲ୍ ସାଇଜ୍ର ଆଉ ଅଦା ଗୋଟେ ପିଞ୍ଜିର ନେଇକି ତାର ଗୋଟେ ଭଲ ପେଷ୍ଟ ବନେଇ ନେଇଛି ତା'ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇ ତାକୁ ଦୁଇରୁ ତିନି ମିନିଟ୍ ଯାଏଁ କଷି ନେବା ଏବେ ଏଥିରେ ମୁଁ କାଟିକି ରଖିଥିବା ବାଇଗଣ ଆଳୁ ସାରୁକୁ ଦେଇଦେଲି ଏବେ ୟାକୁ ଆଉ ଦୁଇ ମିନିଟ୍ ଯାଏଁ କଭର୍ କରିକି କଷି ନେବା ତା'ପରେ ଏଠି ମୁଁ ଦୁଇ ଗ୍ଲାସ୍ ପାଣି ଆଡ଼୍ କରିଛି ଆପଣ ଗ୍ରେଭି ଅନୁଯାୟୀ ପାଣି କମ୍ ବେଶୀ କି ଦେଇପାରିବେ ଏବେ ତାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା ଯେତେବେଳେ ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ ସେତେବେଳେ ସଜନା ଶାଗକୁ ସେଥିରେ ଦେଇଦେବା ଏହାକୁ ଏବେ ତରକାରୀ ସହ ଭଲ ଭାବରେ ଗୋଳାଇ ନେବା ଏବେ ଏହାକୁ ଆଉ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବେ ଯାହାଦ୍ୱାରା ସଜନା ଶାଗ ବି ଭଲ ଭାବରେ ସିଝିଯିବ ଏବେ ଆଉ କଭର୍ କରିବେନି ନହେଲେ ରାଇଗିଣିଆ ଲାଗିବ ଏବେ ଆମର ରେଡ଼ି ହୋଇଗଲା ଓଡ଼ିଶାର ଅଥେଣ୍ଟିକ୍ সজনা শাগ তৰকাৰী এইভাল ভাৱে আপোন ঘৰে এই ৰেচিপি ট্ৰাই কৰোঁ আৰু কমেণ্ট মতে নিশ্চয় আপোনাক মত জনে ৰেচিপি যদি মোৰ ভাল লাগি থাকে তিডিঅ'ক লাইক সেয়াৰ নিশ্চয় কৰি নেবে ৰ নমস্কাৰ